ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ, ସ୍ୱାଗତ କରୁଛି ଆପଣଙ୍କ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆଜି ମୁଁ କଥା ହେବ ଝାରସୁଗୁଡ଼ାରେ ବାହାରିଥିବା ନିଯୁକ୍ତି, ତ ଡିଟେଲ୍ସ ଆପଣଙ୍କୁ କହିବି କ'ଣ କ'ଣ ରହିଛି ପୋଷ୍ଟ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଅଫିସିଆଲ୍ ନୋଟିଫିକେସନ୍ ମାଧ୍ୟମରେ ଦେଖିନେବା ଡିଟେଲ୍ସ। ତ ଫ୍ରେଣ୍ଡସ୍, ପୋଷ୍ଟ ରହିଛି କ୍ଲର୍କ କମ୍ କପିଷ୍ଟ ଜୁନିୟର ଟାଇପିଷ୍ଟ ଏବଂ ସାଲାରୀ ଆଡ଼ମିନ୍, ତିନୋଟି ପୋଷ୍ଟ ରହିଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିର ପୋଷ୍ଟ ଯାହା ଝାରସୁଗୁଡ଼ା କୋର୍ଟରେ ନିଯୁକ୍ତିରେ ବାହାରିଛି। ପ୍ରଥମ କଥା ହେବା ଆମେ ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯାହାର ସାଲାରୀ ରହିଛି ମାସିକ 19,963,200। ଯଦି ଟୋଟାଲ୍ ପୋଷ୍ଟ କଥା ହେବା, ପୋଷ୍ଟ ରହିଛି 6ଟି। ସେଭଳି ସେକେଣ୍ଡ ରହିଛି ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଯଦି ଦରମା କଥା ହେବା, ଦରମା ରହିଛି 19,963,200। ଯଦି ଟୋଟାଲ୍ ପୋଷ୍ଟ କଥା ହେବା, ଆମେ 2ଟି ପୋଷ୍ଟ ରହିଛି। ସେଭଳି ସାଲାରୀ ଅମିନ ପୋଷ୍ଟ କଥା ଯଦି ହେବା, ସାଲାରୀ ଅମିନ ପୋଷ୍ଟ ପାଇଁ ରହିଛି ସାଲାରୀ ମାସିକ 21,769,100 ଯାହା ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଯଦି ଆମେ ବୟସ କଥା ହେବା, ବୟସ ରହିଛି 18 ରୁ 32 ବର୍ଷ ମଧ୍ୟରେ, ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 32 ବର୍ଷ, ଯାହା ଏଜ୍ ରହିଛି 25/10/2018 ସୁଦ୍ଧା ହୋଇଥିବା ଆବଶ୍ୟକ। ତ 18 ରୁ 32 ଯେଉଁ ରହିଛି, କେବଳ ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ଏ 2ଟି ପୋଷ୍ଟ ପାଇଁ 18 ରୁ 32 ବର୍ଷ। ନେକ୍ସଟ ରହିଛି 21 ରୁ 32 ବର୍ଷ, ତ ପୋଷ୍ଟ ରହିଛି ସାଲାରୀ ଅମିନ। ସାଲାରୀ ଅମିନ ପାଇଁ ରହିଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ। ଯଦି ଆମେ ଏଜ୍ ରିଲାକ୍ସେସନ୍ କଥା ରହୁଛେ, ସେହିଭଳି SC ST SBC ଏବଂ ଓମେନ୍ କ୍ୟାଣ୍ଡିଡ଼େଟ୍ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆଉ ଯେଉଁମାନେ ଡିଜାବିଲିଟି ପର୍ସନ୍ ରହୁଛନ୍ତି, ସେମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଏଜ୍ର ରିଲାକ୍ସେସନ୍ ରହିଛି। ଫ୍ରେଣ୍ଡସ୍, ଯଦି ଆମେ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା, ଶିକ୍ଷାଗତ ଯୋଗ୍ୟତା ରହିଛି ଜୁନିୟର କ୍ଲର୍କ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ରହିଛି +2। +2 ପାସ୍ କରିଥିବା ଗୋଟେ ରେକଗ୍ନାଇଜ୍ କାମ। ଯଦି ଶିକ୍ଷାଗତ ଯୋଗ୍ୟତା ଆମେ କଥା ହେଉଛେ ଜୁନିୟର ଟାଇପିଷ୍ଟ ପାଇଁ, ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଏକ୍ସଟ୍ରା ଇଲିଜିବିଲିଟି ରହିବା ଦରକାର। 40 ୱାର୍ଡ଼ ପ୍ରତି ମିନିଟ୍ ସେମାନେ ଟାଇପ୍ ରାଇଟିଂ କରିପାରୁଥିବେ, ତ ସେ ଜୁନିୟର ଟାଇପିଷ୍ଟ ପାଇଁ ଇଲିଜିବଲ୍ ହେବେ। ତ ନେକ୍ସଟ ରହିଛି ସାଲାରୀ ଅମିନ, ତ ତାଙ୍କ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, କେଉଁ କେଉଁ ମାନେ ଆପ୍ଲାଏ କରିପାରିବେ। ତ କ୍ୱାଲିଫିକେସନ୍ ରହିଛି ମେଟ୍ରିକୁଲେସନ୍, ସେ ମେଟ୍ରିକୁଲେସନ୍ ପାସ୍ କରିଥିବେ ତ ସେ ଇଲିଜିବୁଲ୍ ହେବେ। ତା ସହିତ ସେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଯେଉଁଟା ଅଛି, RI ଟ୍ରେନିଂ, ସେ ଟ୍ରେନିଂ ନେଇଥିବେ, ତ ଏଇ ପୋଷ୍ଟ ପାଇଁ ସେ ଇଲିଜିବୁଲ୍ ହେବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି କଥା ଯଦି ହେବା, ଆପ୍ଲିକେସନ୍ ଫିଜ୍ ରହିଛି 100 ଟଙ୍କା, ଯେଉଁଟା କେବଳ ଆମେ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆମେ ଏଇ ପେମେଣ୍ଟକୁ ଦେଇପାରିବା। ତ ଚାଲାଣ ହେଡ଼୍ଟି ରହିଛି 0070 ଅଦର ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ, 01 ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଜଷ୍ଟିସ୍, 501 ସର୍ଭିସେସ୍ ଆଣ୍ଡ ସର୍ଭିସେସ୍ ଫିଜ୍, 9904650 ଲ ଡିପାର୍ଟମେଣ୍ଟ, 9916730 ଏକ୍ଜାମିନେସନ୍ ଫିଜ୍ ଫର୍ ରିକ୍ରୁଟମେଣ୍ଟ କଣ୍ଡକ୍ଟେଡ୍ ବାଇ ଓଡ଼ିଶା ଡିଷ୍ଟ୍ରିକ୍ଟ ଆଣ୍ଡ ସବ୍ ୟୁନିଟ୍ କୋର୍ଟ୍ସ। ତ ଏଇ ହେଡ଼୍ରେ ଆମେ ଚାଲାଣଟିକୁ କାଟିବା। ତ ଏଇ ଯେଉଁ ଆମର ଯେଉଁ ଚାଲାଣଟି କାଟିବା, ତା'ର ଅରିଜିନାଲ୍ କପିଟି ଆମେ ଆପ୍ଲିକେସନ୍ ଫର୍ମ ସହିତ ଯୋଡ଼ିବା। ତ ଯେଉଁମାନେ SC ST କ୍ୟାଣ୍ଡିଡ଼େଟ୍ ଅଛନ୍ତି ବା ଡିଜାବିଲିଟି କ୍ୟାଣ୍ଡିଡ଼େଟ୍ ଅଛନ୍ତି, ଯାହାର 40% ତାଙ୍କର ଡିଜାବିଲିଟି ରହିଛି, ସେମାନଙ୍କୁ ଫି ଛାଡ଼ କରାଯାଇଛି। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା କି ଆମେ ଆପ୍ଲିକେସନ୍ ସହିତ କ'ଣ କ'ଣ ଡକୁମେଣ୍ଟ ଦେବା। ତ ଫାର୍ଷ୍ଟ ରହିଛି ଯେଉଁ ଆମେ 100 ଟଙ୍କା ଟ୍ରେଜେରୀ ଚାଲାଣ କରିବା ପେମେଣ୍ଟର, ସେଇଟାକୁ ଆଟାଚ୍ କରିବା। ତା ସହିତ ଆମର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା'ର କପିଜ୍ ଆଟାଚ୍ କରିବା। ତ ଆମର ପ୍ରୁଫ୍ ଅଫ୍ ଏଜ୍ ଯେଉଁଟା ଆମେ ଡେଟ୍ ଅଫ୍ ବାର୍ଥ ପାଇଁ ଦେଉଛେ, ତ ସେଲ୍ଫ ଆଟେଷ୍ଟେଡ୍ ଏଜ୍ ସାର୍ଟିଫିକେଟ୍ ଦେବା SC ର ଏବଂ ମାର୍କସିଟ୍ ଦେବା। ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍ ଆମର ଯେଉଁ ରହିଛି କମ୍ପ୍ୟୁଟର ଡିପ୍ଲୋମାର ଆମେ ଆଟାଚ୍ କରିବା। ତା'ପରେ 2ଟା କ୍ୟାରେକ୍ଟର ସାର୍ଟିଫିକେଟ୍, ଆମର ଅରିଜିନାଲ ଯେଉଁ ଇସ୍ୟୁ କରିଥିବେ ଗେଜେଟେଡ଼୍ ଅଫିସର, ମେଡ଼ିକାଲ ଅଫିସର, ସରପଞ୍ଚ, ତ 2ଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆଟାଚ୍ କରିବା। ତ 4ଟି ସେଲ୍ଫ ସାଇନ୍ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆମେ ଆଟାଚ୍ କରିବା ଆପ୍ଲିକେସନ୍ ଫର୍ମ ସହିତ। 2ଟା ସେଲ୍ଫ ଆଡ୍ରେସ୍ ଏନ୍ଭଲପ୍ ଆଟାଚ୍ କରିବା, ଯେଉଁଥିରେ କି ଷ୍ଟାମ୍ପ ଆମେ 40 ଟଙ୍କାର ଲଗାଇବା। ତ ନେକ୍ସଟ ରହିଛି ଆମର କାଷ୍ଟ ସାର୍ଟିଫିକେଟ୍, ଯାହା ଅଛି ଯେଉଁ କ୍ୟାଣ୍ଡିଡ଼େଟ୍ ମାନେ SC ST SBC କ୍ୟାଣ୍ଡିଡ଼େଟ୍ ମାନେ ଆପ୍ଲାଏ କରୁଛନ୍ତି, ତ ସେମାନେ କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବେ। ଯେଉଁ କ୍ୟାଣ୍ଡିଡ଼େଟ୍ ମାନେ ଡିଜାବିଲିଟି କ୍ୟାଣ୍ଡିଡ଼େଟ୍ ମାନେ ଆପ୍ଲାଏ କରୁଛନ୍ତି, ତ ସେମାନେ ଡିଜାବିଲିଟି ସାର୍ଟିଫିକେଟ୍ ଆଟାଚ୍ କରିବେ ଫର୍ମ ସହିତ।
ଏକ୍ସଟ୍ରା ଯେଉଁ ମାନେ ସ୍ପୋର୍ଟସ ପର୍ସନ୍ ଆପ୍ଲାଏ କରୁଛନ୍ତି ସେମାନଙ୍କର ସାର୍ଟିଫିକେଟ୍ ଯାହା ରହିଛି ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଆଇଡେଣ୍ଟିଟି କାର୍ଡ଼ ତ ସେମାନଙ୍କର ଆଟାଚ୍ କରିବେ। ଯେଉଁମାନେ ଅମିନ୍ ପାଇଁ ଆପ୍ଲାଏ କରୁଛନ୍ତି ସେମାନେ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ନେଇଥିବେ ସାର୍ଟିଫିକେଟ୍ର କପି ଆଟାଚ୍ କରିବେ। ତ ଫ୍ରେଣ୍ଡ ସେଇଠି ରହିଛି ଆପ୍ଲିକେସନ୍ ଫର୍ମ, ତ ଏଇ ଫର୍ମାଟରେ ଆମେ ଆପ୍ଲାଏ କରିବା ତିନୋଟି ପୋଷ୍ଟ ପାଇଁ। ତ ଆପ୍ଲିକେସନ୍ଟୁ କେମିତି ଆମେ ଆପ୍ଲାଏ କରିବା, କେବଳ ଅଫଲାଇନ୍ ମୋଡ଼୍ରେ ହିଁ ଆମେ ଏଇଟାକୁ ଆପ୍ଲାଏ କରିବା, ଯାହା ବି ଆମର ରିକ୍ୱାର୍ଡ଼ ଡକୁମେଣ୍ଟ ସେଲ୍ଫ ଆଟେଷ୍ଟେଡ୍ କରିକି ଆମେ ପଠାଇଦେବା ଡିଷ୍ଟ୍ରିକ୍ଟ ଜଜ୍ ଝାରସୁଗୁଡ଼ା ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ଯଦି ଲାଷ୍ଟ ଡେଟ୍ ରହିଛି 25/10/2018 5ଟା ସୁଦ୍ଧା ଆମେ ଆପ୍ଲାଏ କରିଦେବା। ଫ୍ରେଣ୍ଡସ୍ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ତ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।